ଆଜିର ରାଶିଫଳ। ତ 25ରୁ ମାଲ୍ୟବାହୀ ରାଜଯୋଗ। ନୂଆ ବର୍ଷ ଆଗରୁ 3 ରାଶିଙ୍କୁ ମିଳିବ ଟଙ୍କା ଓ ଜମିର ମାଲିକାନା ହକ୍। ସୂଚନା ଅନୁସାରେ ମାଲ୍ୟବାହୀ ରାଜଯୋଗ ପ୍ରଭାବରେ 3 ରାଶିଙ୍କୁ ମନପସନ୍ଦର ସବୁ ଜିନିଷ ମିଳିବ। ନୂଆ ବର୍ଷ ଆଗରୁ ହାତରେ ଲାଗିବ ବଡ଼ ଟଙ୍କା। ଡିସେମ୍ବର ପ୍ରାୟ ଶେଷ ହେବାକୁ ଯାଉଛି। କିଛି ଦିନ ମଧ୍ୟରେ ବିଶ୍ୱ ନୂଆ ବର୍ଷକୁ ସ୍ୱାଗତ କରିବ। ଜ୍ୟୋତିଷ ଶାସ୍ତ୍ରରେ 2025 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ରାଜଯୋଗ ସୃଷ୍ଟି ହେବ। ଅନେକ ରାଶିଙ୍କ କପାଳ ଖୋଲିବାକୁ ଯାଉଛି। ପ୍ରତ୍ୟେକ ଗ୍ରହ ନିୟମିତ ବ୍ୟବଧାନରେ ସ୍ଥାନ ପରିବର୍ତ୍ତନ କରେ। ଗ୍ରହମାନେ ସମୟ ସମୟରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପରିବର୍ତ୍ତନ କରନ୍ତି, ଯେଉଁଥିପାଇଁ କି ସମସ୍ତ ରାଶି ପ୍ରଭାବିତ ହୋଇଥିଲେ। ଶୁକ୍ର 2025ରେ ଚିହ୍ନର ପରିବର୍ତ୍ତନ କରିବେ। ବର୍ତ୍ତମାନ ଶୁକ୍ର ଶନିଙ୍କ ଚିହ୍ନ ମକର ରାଶିରେ ଅଛି। ହିସାବ ଅନୁଯାୟୀ ଜାନୁଆରୀ 28ରେ ଶୁକ୍ର ମୀନରେ ପ୍ରବେଶ କରିବେ। ମାଲ୍ୟଭ ରାଜଯୋଗ ସୃଷ୍ଟି ହେବ। ଅନେକ ରାଶି ଚିହ୍ନିବା ପାଇଁ ମାଲ୍ୟଭ ରାଜଯୋଗ ବହୁତ ଲାଭଦାୟକ ହେବାକୁ ଯାଉଛନ୍ତି। ବର୍ଷ ଆରମ୍ଭରେ ମାଲ୍ୟଭ ରାଜଯୋଗରେ କେଉଁ ରାଶି ଚିହ୍ନ ସେମାନଙ୍କୁ କପାଳ ଖୋଲିବ ଜାଣନ୍ତୁ। ଦେଖିବା ପୁରୁଷ ରାଶି। ପୁରୁଷ ରାଶି ମାଲ୍ୟଭ ରାଜଯୋଗ ପୁରୁଷଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛନ୍ତି। ଆୟର ନୂତନ ଉପାୟ ଖୋଲିବ। ସମ୍ପତ୍ତି ଓ ଯାନ କିଣିବାର ସମ୍ଭାବନା ରହିବ। କିଛି ପୁରୁଣା ବିନିଯୋଗ ଲାଭଦାୟକ ହେବ। ମୋଟାମୋଟି ନୂତନ ବର୍ଷ ତୁଳା ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏବେ ଯିବା କର୍କଟ ରାଶି। ମାଲ୍ୟଭ ରାଜଯୋଗ କର୍କଟ ରାଶି ଲୋକଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛନ୍ତି। ଆପଣ କିଛି ଭଲ ଖବର ପାଇପାରିବେ। ବୃତ୍ତି ଏବଂ ବ୍ୟବସାୟରେ ଉନ୍ନତି ଏବଂ ଲାଭ ହୋଇପାରେ। ଫଳସ୍ୱରୂପ ସମାଜ ସମ୍ମାନ ବୃଦ୍ଧି ପାଇବ। ଏବେ ଯିବା ପରବର୍ତ୍ତୀ ରାଶି। ମୀନ ରାଶି। ଶୁକ୍ରଙ୍କ ପ୍ରବେଶ ହେତୁ ଧନୁ ରାଶି ମାନେ ମଧ୍ୟ ମାଲ୍ୟଭ ରାଜଯୋଗରେ ଭଲ ସମୟ ପାଇବେ। ଏହି ଚିହ୍ନରେ ଚତୁର୍ଥରେ ଘରେ ରାଜଯୋଗ ଗଠନ ହେବ। ସମ୍ପତ୍ତି କିଣିବାର ସମ୍ଭାବନା ରହିବ। ପିତୃପୁରୁଷ ସମ୍ପତ୍ତି ମଧ୍ୟ ସେଠାକାରେ ମିଳିପାରିବ। ଏହା ବ୍ୟତୀତ କର୍ମଚାରୀଙ୍କ ଦରମା ବଢ଼ିପାରେ। ସଂଗୃହୀତ ପୁଞ୍ଜି ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇବ। ଏହା ଥିଲା ଆଜିର ରାଶିଫଳ। ତ ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଥାଉ। ଏବଂ ଏମିତି ଭିଡ଼ିଓ ଆପଣ ଆଗକୁ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯାହାଫଳରେ କି ଯେବେ ବି ଯେକୌଣସି ଯେଉଁ ମୁହୂର୍ତ୍ତରେ ବି କିଛି ନୂଆ ରାଶିଫଳ ନେଇକି ଆପଣମାନେ ସର୍ବପ୍ରଥମେ ଅପଡେଟ୍ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତ ବ୍ୟୁରୋ ରିପୋର୍ଟ ଆଜିର ରାଶିଫଳ।